ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ପଇସା ଅଭାବରୁ କିଡ୍ନି ରୋଗର ଚିକିତ୍ସା ହୋଇପାରୁନି। ଦୀର୍ଘ 9 ବର୍ଷ ହେଲା ରୋଗ ସହ କରୁଛନ୍ତି ସଂଘର୍ଷ। ଯାଜପୁର ବର୍ଚଣା ବ୍ଲକ କୁନ୍ଦୁଳ ଗ୍ରାମର ରମା ସ୍ୱାଇଁ ଜୀବନ ମରଣ ସହ ସଂଗ୍ରାମ କରୁଛନ୍ତି। ତାଙ୍କ ସ୍ୱାମୀ ଡ୍ରାଇଭର ଭାବେ କାମ କରୁଥିବା ବେଳେ ସ୍ତ୍ରୀ ରୋଗରେ ପଡ଼ିବା ଦିନରୁ ସେ ହାତ ବାନ୍ଧି ବସିଛନ୍ତି। କାମ ବନ୍ଦ କରି ବାରମ୍ବାର ସ୍ତ୍ରୀଙ୍କୁ ନେଇ ମେଡିକାଲ ଯାଉଥିବାରୁ ରୋଜଗାର ବି ଠପ୍। ଅଭାବ ଅନଟନରେ ଚଳୁଥିବା ପରିବାର ରମାଙ୍କ ଚିକିତ୍ସା ପାଇଁ ସରକାରଙ୍କୁ ନେହୁରା ହୋଇଛନ୍ତି। ସେ ଆଜି 9 ବର୍ଷ ହେଇଗଲା ସେ କିଡ଼ନୀ ରୋଗରେ ଆକ୍ରାନ୍ତ ହେଇକରି ପଡ଼ିଛନ୍ତି। ଆଉ ବହୁତ ବୁଲି ବୁଲିକରି ପଇସା ଖର୍ଚ୍ଚ କରିକରି ମେଡିକାଲ ସହିତ ଚାରିଆଡ଼େ ବୁଲି ବୁଲି ପଇସା ଖର୍ଚ୍ଚ ହେଇଛି। ଗରିବ ଲୋକ, ମୂଲ ନାଗିଲେ ଖାଉଛୁ, ଆଉ ସେଇ ପଇସା ପାଇଁ ଟିକେ ଅସୁବିଧା ହେଉଛି। ଯଦି ସରକାରଙ୍କର କି ସହଯୋଗ ବ୍ୟକ୍ତି କେହି ସାହାଯ୍ୟ କରନ୍ତି ତାହେଲେ ଟିକେ ଖୁସି ହୁଅନ୍ତି। ଆଉ ମୋ ମାଆ 9 ବର୍ଷ ହେଲା ରୋଗ ଶଯ୍ୟାରେ ପଡ଼ି ରହିଛନ୍ତି। ଆଉ କିଛି ଅଭାବ, ଅର୍ଥ ଅଭାବ ଯୋଗୁଁ ଆମେ ଆମ ମାଆଙ୍କର ଚିକିତ୍ସା କରିପାରୁନାହୁଁ। ଆମ ମାଆଙ୍କୁ ମେଡିକାଲ ନେଇକି ଯାଇଥିଲୁ, ସେଠି କିଛି ଅଭାବ ହେବାରୁ ଆମ ମାଆଙ୍କୁ ଆମେ ଫେରାଇ ଆଣିଛୁ। ଆଉ ସରକାରଙ୍କ ପାଖରେ ଆମେ ଏତିକି ପ୍ରାର୍ଥନା କରୁଛୁ ଯେ ସରକାର ଯଦି ଆମକୁ କିଛିଟା ସାହାଯ୍ୟ କରିପାରନ୍ତେ ତାହେଲେ ଆମେ ଆମ ମାଆଙ୍କୁ ଭଲ କରିପାରନ୍ତୁ। ଆଉ ଆଉ କିଛି ସହଯୋଗ ଯଦି ସାହାଯ୍ୟର ହାତ ବଢ଼ାନ୍ତେ ତାହେଲେ ମୋ ମାଆ ଭଲ ହୋଇଯାଆନ୍ତେ। ଆଉ ମୋ ମାଆଙ୍କ ପାଇଁ ମୁଁ ଏତିକି ଭିକ୍ଷା ମାଗୁଛି ସରକାରଙ୍କ ପାଖରେ, ମୋ ମାଆଙ୍କୁ କିଛିଟା ସାହାଯ୍ୟ କରନ୍ତୁ। ସେପଟେ ରମାଙ୍କ ସ୍ୱାସ୍ଥ୍ୟ ସମସ୍ୟା ଦିନକୁ ଦିନ ଗୁରୁତର ହୋଇଥିବା ବେଳେ ରମାଙ୍କ ଦୁଇ ଆଖି ଆଉ ଦେଖାଯାଉନାହିଁ। ରୋଗ ବ୍ୟାଧିରେ ପଡ଼ି ପଡ଼ି ଗୋଡ଼ ହାତ ବି ଅଚଳ। ମୁଣ୍ଡ ଗୁଞ୍ଜିବାକୁ ଜାଗା ନଥିବା ବେଳେ 6 ପିଲାଙ୍କ ବୋଝ ରମାଙ୍କ ସ୍ୱାମୀଙ୍କ ଉପରେ। ସେପଟେ ରୋଗାକ୍ରାନ୍ତ ରମା ଗୋଟିଏ ସ୍ଥାନରେ ପଡ଼ି ରହିଛନ୍ତି। ଅବସ୍ଥା ଏମିତି ଯେ ଔଷଧ କିଣିବାକୁ ପାଖରେ ସମ୍ବଳ ନାହିଁ। ତେବେ ରାଜ୍ୟ ସରକାର ବା କୌଣସି ବାଦନ୍ୟ ବ୍ୟକ୍ତି ସହଯୋଗର ହାତ ବଢ଼ାଇଲେ ରମାଙ୍କ ଚିକିତ୍ସା ହୋଇପାରନ୍ତା ବୋଲି ପରିବାର ଲୋକେ ଅନୁରୋଧ କରିଛନ୍ତି। ଆପଣଙ୍କ ସାହାଯ୍ୟ ହୁଏତ ରମାଙ୍କ ମୁହଁରେ ହସ ଫୁଟାଇ ପାରିବ। ତେବେ ରମାଙ୍କୁ ସାହାଯ୍ୟ କରିବା ପାଇଁ ଏହି ନମ୍ବରରେ ଯୋଗାଯୋଗ କରିପାରିବେ। ନେମ୍ ରମା ସ୍ୱାଇଁ, ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଆକାଉଣ୍ଟ ନମ୍ବର 03720303054 9, IFSC କୋଡ୍ SBIN 000 4398, ମୋବାଇଲ ନମ୍ବର 7077 34 9347। 9 ବର୍ଷ ହେଲା ରୋଗରେ ପଡ଼ିଛି ଆଉ ନାହିଁ ପଇସା ପତ୍ର ପାଉନି ଚିକିତ୍ସା ହେବାକୁ। ମୋ ସ୍ୱାମୀ ମୂଲ ଲାଗନ୍ତି, ଆଉ ଛୁଆ ଦୁଇ ବକଟ, ଖାଇବା ପିଇବା ନାଗି ହଇରାଣ ହେଉଛି, ଔଷଧ ପତ୍ର ପାଉନି କିଛି ଖାଇବାକୁ। ପଡ଼ିଛି ସେମିତି ଘରେ, ସରକାର ଟିକେ ସାହାଯ୍ୟ ହେବେ ଆଉ ଟିକେ ଭଲ ହେଇଯାଆନ୍ତି ଟିକେ ଆଉ। ତେବେ ରମାଙ୍କୁ ସାହାଯ୍ୟ କରିବା ପାଇଁ ସରକାର କ'ଣ ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ବଡ଼ଚଣାରୁ ପବିତ୍ର ସାମଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।